ଦିନକୁ ଦିନ ବଢୁଛି ସାଇବର କ୍ରାଇମ। ଦେଖୁ ଦେଖୁ ଆଖି ପିଛୁଳାକେ ଆକାଉଣ୍ଟ ଖାଲି ହୋଇ ଯାଉଛି। ଜାଣତରେ ହେଉ କିମ୍ବା ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ଲୋକେ। ସାଇବର କ୍ରାଇମ ଏକ ପ୍ରକାର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଜିକାଲି ବିନା ଇଣ୍ଟରନେଟରେ କିଛି କାମ ହେଉନି। ଇଣ୍ଟରନେଟରେ ଆମେ ଯେତେ ଆକ୍ଟିଭ ରହିବା, ଅନଲାଇନ୍ କାମ ଯେତେ କରିବା, ସାଇବର କ୍ରାଇମର ଶିକାର ହେବାର ଚାନ୍ସ ଅଧିକ ରହିଛି। ତେବେ କେମିତି ସାଇବର କ୍ରାଇମରୁ ବର୍ତ୍ତିବେ, ଏ ନେଇ କିଛି ଟିପ୍ସ ଦେଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଧରନ୍ତୁ ପିଲାମାନେ ଅନଲାଇନ୍ ଅଛନ୍ତି, ଯୋଉ ମୋବାଇଲ ଆପଣ ଦଉଛନ୍ତି ସେଥିରେ ଦେଖନ୍ତୁ ଯେ କିଛି UPI ଯେମିତି ଫୋନ ପେ, ଗୁଗୁଲ ପେ ଏଗୁଡ଼ା ନଥିବ, ଆଉ କିମ୍ବା କ୍ରେଡିଟ୍ କାର୍ଡ ଡେବିଟ୍ କାର୍ଡ ଡିଟେଲ ତାଙ୍କ ପାଖରେ ଯେମିତି ନଥିବ। କାହିଁକିନା ପିଲାମାନେ ଯେହେତୁ ଅନଲାଇନ୍ରେ ଗେମ୍ ଖେଳନ୍ତି, ସେ ଗେମ୍ରେ ଯଦି ଗୁଗୁଲ ପ୍ଲେରେ ସେ ଏଇ ଜିନିଷ କ୍ରେଡିଟ୍ କାର୍ଡ ଡେବିଟ୍ କାର୍ଡ ଏଣ୍ଟ୍ରି କରିଦେଲେ ତାହେଲେ ଅଟୋମେଟିକ୍ ବିଲ୍ ପ୍ରତି ବିଲ୍ ଆସୁଥିବ, ଆପଣଙ୍କୁ OTP ବି ଆସିବନି, ଜଣାଇ ପଡ଼ିବନି। ତାପରେ ଦ୍ୱିତୀୟ ଜିନିଷ, ସବୁବେଳେ 2-step ଭେରିଫିକେସନ ଅନ୍ କରିବାକୁ କହିବେ ନା, ଯେମିତି ଫେସବୁକ୍ ହଉ, ଜିମେଲ ହଉ, ବା ଆପଣଙ୍କ ଯେତେ ବା ଯେକୌଣସି ସୋସିଆଲ ମିଡିଆ ହଉ, ସେଥିରେ 2-step ଭେରିଫିକେସନ କରିବେ। ହ୍ୱାଟ୍ସଆପ୍ରେ ବି 2-step କରିବେ, ଯାହାଫଳରେ ହ୍ୟାକିଂ ହେବାର ପ୍ରଶ୍ନ ଉଠେ, ମାନେ ହ୍ୟାକିଂ ହୁଏନି ଟୋଟାଲ। ତେବେ ଗତ 5 ମାସରେ 1500ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ ପ୍ରାୟ 5 କୋଟି ଠକି ନେଲେଣି ସାଇବର ଠକମାନେ। ପୁରା ରାଜ୍ୟରେ 1750 ମାମଲା ରୁଜୁ ହୋଇଥିବା ବେଳେ କେବଳ ରାଜଧାନୀରେ 1537 ମାମଲା ରୁଜୁ ହୋଇଛି। ମୋଟ ଠକେଇର କେବଳ 87% ରାଜଧାନୀ ଭୁବନେଶ୍ୱରରେ ହୋଇଛି। ତାପରେ ଦେଖନ୍ତୁ ଯେତେ ଗୁଡ଼ିଏ ଆପ୍ଲିକେସନ ୟୁଜ୍ କରିବେ ସେଗୁଡ଼ା ସବୁର ପାସୱାର୍ଡ ଅଲଗା ଅଲଗା ରଖିବେ। ତାପରେ ଦେଖନ୍ତୁ ଯୋଉ ଫୋର୍ଥ କଥା କ'ଣ ନା, ଧରନ୍ତୁ ୱାଇଫାଇ କେବେ ପବ୍ଲିକ ୱାଇଫାଇରେ, ବାହାରେ ୱାଇଫାଇରେ ୟୁଜ୍ କରିବେନି, ସବୁବେଳେ ନିଜର ଡାଟା ପ୍ଲାନ୍ ୟୁଜ୍ କରିବେ। ଫିଫ୍ଥରେ କୌଣସି USB ପୋର୍ଟ ଥିବ ଯୋଉଠି, ସେଠି ଚାର୍ଜିଂ କରିବେନି, ମାନେ ବାହାରେ ଚାର୍ଜିଂ କରିବେନି। ଆଉ ଆଉ ଗୋଟେ ଜିନିଷ ଦେଖନ୍ତୁ, ପାସୱାର୍ଡ ଗୁଡା କେବେ ବ୍ରାଉଜରରେ ସେଭ୍ କରିବେନି, ଧର ଜିମେଲ କି ଯାହା ବି ଆପଣ ୟୁଜ୍ କରୁଛନ୍ତି ପାସୱାର୍ଡ ସେଭ୍ କରିବେନି। ପାସୱାର୍ଡ ଯଦି ମନେ ରହୁନି, ପାସୱାର୍ଡ ମ୍ୟାନେଜର ରଖିବେ କି ଆଉ ଗୋଟେ କୋଉ ଜାଗାରେ ଟିପିକି ରଖିବେ। ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରୁଛି ଏହି ଠକାମିର ଶିକାର ହେଉଛନ୍ତି ଉଚ୍ଚଶିକ୍ଷିତ ଡାକ୍ତର, ଇଞ୍ଜିନିୟର, ଅବସରପ୍ରାପ୍ତ ସେନା ଅଧିକାରୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରହିଛନ୍ତି ଲିଷ୍ଟରେ। ଅନ୍ୟପଟେ ଏକ ଚିନ୍ତାର ବିଷୟ ହେଉଛି, ଗତ 5 ମାସରେ ଫୁଳା ଫୁଳା ଅଭିଯୋଗ ଆସୁଥିଲେ ବି ଠକକୁ ଧରିବା ତ ଦୂରର କଥା, ପୋଲିସ ମାମଲା ରୁଜୁ ମଧ୍ୟ କରୁନାହିଁ। ଗତ ମାସକରେ 344 ମାମଲା ରୁଜୁ ହୋଇଥିବା ବେଳେ ଭୁବନେଶ୍ୱର ସାଇବର କ୍ରାଇମ ଓ ଅର୍ଥନୈତିକ ଅପରାଧ ଥାନାରେ ମାତ୍ର 6 ମାମଲା ପଞ୍ଜୀକୃତ ହୋଇଛି। ପ୍ରତି ମାସରେ ସମାନ ସ୍ଥିତି, ଏମିତିରେ ଲୋକମାନେ ନ୍ୟାୟ କିପରି ପାଇବେ ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପରେ ସବୁବେଳେ ଆଉ ଗୋଟେ ସବୁଠୁ ବଡ କଥା ହେଲା, ପିଲାମାନେ ଯେମିତି ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରିବେ, ପର୍ସନାଲ ଡିଟେଲ ବା ନିଜର ଫଟୋ ଯେମିତି ଦେବେନି। ସ୍କ୍ରିନ୍ ନେମ୍ଟା ସବୁବେଳେ ଅଲଗା ଦଉଥିବେ, ଯେଉଁଥିରେ ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ଜଣାପଡ଼ିବନି, ପୁରା ଅଲଗା ପ୍ରକାର ଥିବ। ବାପା ମା ମାନେ ବି ସବୁବେଳେ ପିଲାଙ୍କ ସହିତ ଟଚ୍ରେ ରହିବା ଦରକାର, ଯେପର୍ଯ୍ୟନ୍ତ ସିଏ ଷ୍ଟାର୍ଟିଂ କରୁଥିବେ, ଯଦି ଗୋଟେ କେଉଁଠି ଆଡିକ୍ସନ୍ ଆଡୁ ପଳାଉଥିବେ ତାହେଲେ ବାପା ମା ମାନେ ତାକୁ କଣ୍ଟ୍ରୋଲ କରିବା ଦରକାର। ଆରମ୍ଭରୁ କରିଦେଲେ ପିଲାମାନେ କଣ୍ଟ୍ରୋଲ ହେଇଯିବେ। ତେବେ ଏହି ଟିପ୍ସ ମାନନ୍ତୁ ଏବଂ ସାଇବର ଠକାମିରୁ ବର୍ତ୍ତନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।